ଚାତୁର୍ଯ୍ୟ ଭିତରେ ଦରିଦ୍ର ଓଡ଼ିଶା କେବେ ନାଁଟା ଲିଭୁ ନାହିଁ ଆଜି ପର୍ଯ୍ୟନ୍ତ ସ୍ୱାଧୀନତା ଆରମ୍ଭ ଠାରୁ ଏପର୍ଯ୍ୟନ୍ତ ସରକାରଙ୍କର ଆନ୍ତରିକତା ରହୁନି। କେତେକ ସ୍ଥାନରେ ନେତାମାନେ ବିରୋଧ କରୁଛନ୍ତି ଲୋକଙ୍କୁ ମିଳେଇକିରି ଶିଳ୍ପକୁ ଭଣ୍ଡୁର କରିବା ପାଇଁ। ଏଇ ସବୁ କାରଣ ପାଇଁ ଶିଳ୍ପ ହେଇପାରୁନି, ବଢ଼ି ପାରୁନି ଓଡ଼ିଶା। ସରକାରଙ୍କର ଆନ୍ତରିକତା ରହିବା ଦରକାର, ଆଉ ସ୍ଥାନୀୟ ଜନସାଧାରଣ ବି ସମର୍ଥନ ଦରକାର ଶିଳ୍ପ ପାଇଁ। ଦିଟାକ ଜିନିଷ ମେଳ ଖାଇଲେ ଶିଳ୍ପ ହେଇପାରିବ। ଯେଉଁମାନେ ନିଜର ସ୍ୱାର୍ଥ ପାଇଁ ରାଜନୈତିକ ବିରୋଧ କରନ୍ତି ସେମାନଙ୍କୁ ପବ୍ଲିକ ଚିହ୍ନିବା ଦରକାର। ଏଇଟା ଏଇ ବିରୋଧଟା କ'ଣ ପାଇଁ ହେଉଛି, ଆମର ଏଥିରେ କ୍ଷତି ହେବ ନା ଲାଭ ହେବ। ଯେଉଁମାନେ ନେତା ନେତୃତ୍ୱ ନେଇକି ଡାକି ଦେଉଛନ୍ତି ଆନ୍ଦୋଳନରେ ଯୋଗ ଦେବାକୁ, ଆମେ ବୁଝିକିରି ଆନ୍ଦୋଳନରେ ଯୋଗ ଦେବା ଦରକାର। କମ୍ପାନୀ ପୁଞ୍ଜି ଲଗାଉଛି ମାନେ ସେ ତାର ସଂସ୍ଥାକୁ ବିସ୍ତାର କରିବାକୁ ଚାହୁଁଛି। ପୁଞ୍ଜି ଲଗାଣଟାକୁ ବିରୋଧ କରିବାଟା ଠିକ୍ ନୁହେଁ। ବେଦାନ୍ତର ଅବଦାନ ଓଡ଼ିଶା ପାଇଁ ବହୁତ କିଛି ବର୍ତ୍ତମାନ ରହିଛି। ସରକାରଙ୍କୁ ସୁଯୋଗ ଦିଆଯାଉ, ଶିଳ୍ପ ସଂସ୍ଥାକୁ ସୁଯୋଗ ଦିଆଯାଉ, ନୂଆ ନୂଆ ଶିଳ୍ପମାନ ଗଢ଼ିବୁ। ଏସ୍ଟି ଆସିଲେ ନିହାତି ବେନିଫିଟ୍ ତ ସବୁ କ୍ଷେତ୍ରରେ ହେଉଛି। ମେଡ଼ିକାଲ କରୁଛନ୍ତି, ବିଭିନ୍ନ ପ୍ରକାର ଦାତବ୍ୟ ଅନୁଷ୍ଠାନ ଖୋଲୁଛନ୍ତି, ପରିବେଶ ପାଇଁ ମଧ୍ୟ ବହୁତ ଗୁଡ଼ିଏ ଆର୍ଥିକ ଅନୁଦାନ ଦେଉଛନ୍ତି। ବହୁତ ଗୁଣରେ ଲାଭ ଅଛି ଇଣ୍ଡଷ୍ଟ୍ରି ଖୋଲିଲେ, କିଛି ଖରାପ ନାହିଁ।